ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣ ପାଖକୁ ନେଇ ଆସିଛି ମୁଁ ନୂଆ ରେସିପି, ଯାହାର ନାମ ହେଉଛି ଭୋଜି ଷ୍ଟାଇଲ୍ ଘରୋଇ କ୍ଷୀରି। ଆସନ୍ତୁ ଦେଖିବା ଆମେ କେମିତି ଭୋଜି ଷ୍ଟାଇଲ୍ରେ ଘରୋଇ କ୍ଷୀରି ବନାଉଛେ। ବହୁତ କ୍ରିମି ଟେଷ୍ଟ ଲାଗିବ ଆଉ ବହୁତ ବି ସ୍ୱାଦ ଲାଗିବ। ଆଉ ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଭୋଜି ଷ୍ଟାଇଲ୍ ଘରୋଇ କ୍ଷୀରି। ପ୍ରଥମେ କଡ଼େଇଟି ନେଇଯିବା, ଗ୍ୟାସ୍ ଅନ୍ କରି ସେଥିରେ ରୁଚି ଚାଉଳ ଆମେ 100 ଗ୍ରାମ ତେଲରେ ଭାଜିଦେବା। ତେଲରେ ରୁଚି ଚାଉଳ ଭାଜିବା, ଦେଖିବା ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ସେ ଭାଜି ହେଇଯିବ ଯେମିତି। ତ ଦେଖନ୍ତୁ, ପୁଣି ସେ ବାହାର କାଢ଼ି ସାରିଲା ପରେ ପୁଣି ତେଲରେ ବା ଘିଅରେ କାଜୁ ଆଉ କିଛି କିସମିସ୍ ପକାଇ ତାକୁ ଫ୍ରାଏ କରିଦେବା, ଯାହାକି କାଜୁ କଞ୍ଚା କାଜୁଟା ଲାଗିବନି, ଫ୍ରାଏ କାଜୁଟା ମସ୍ତ ଲାଗିବ। ତ ଘିଅ ଆମେ ୟୁଜ୍ କରିପାରିବେ, ନହେଲେ ବି ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, କାଜୁଟା ଭାଜି ହେଇଗଲା। ଏବେ ପୁଣି ଗୋଟେ ହାଣ୍ଡି ଆଣିବା, ସେଥିରେ ଆମେ ଅଧ ଲିଟର କ୍ଷୀର ପକାଉଛୁ। 100 ଗ୍ରାମ ରୁଚି ଚାଉଳ ପାଇଁ ଅଧ ଲିଟର ଆପଣ କ୍ଷୀର ବି ୟୁଜ୍ କରିପାରିବେ। ତା ବଦଳରେ ଯଦି କ୍ଷୀର ନଥିବ, ଯାହାକୁ କ୍ଷୀର ବି ପସନ୍ଦ ନୁହଁ, ସିଏ ଅମୁଲ ବି ୟୁଜ୍ କରିପାରିବ। ତ ଆମେ ଦେଖିଲେ କ୍ଷୀର ବର୍ତ୍ତମାନ ପୁରା ଅଧ ଲିଟର ପକା ହେଇଯାଇଛି। ତ ସେଇଟାକୁ ଆମେ କ'ଣ କରିବା? ପାଣି ଟିକେ ଆଡ଼୍ କରିବା, କାରଣ କ୍ଷୀର ତ ବହଳ ରହିଯାଉଛି ନା। ତ ଟିକେ ପାଣି ଆଡ଼୍ କଲେ ସିଏ ଫୁଟିବ, ସିଝିବ। ତ ଏବେ ଆମେ ଗ୍ୟାସ୍ ଅନ୍ କରାହେଇଛି ହାଇ ଫ୍ଲେମ୍ରେ, କ୍ଷୀରଟାକୁ ଫୁଟିବା ପାଇଁ ଛଡ଼ା ହେଇଗଲା। ଦେଖନ୍ତୁ, କିଛି ସମୟ ପରେ କ୍ଷୀରଟି ଆମର ଫୁଟିଗଲା ପରେ ସେଥିରେ ଆମେ ଚିନି ଆଡ଼୍ କରିବା, ସ୍ୱାଦ ଅନୁସାରେ ଚିନି। କିନ୍ତୁ ଆପଣ ବି ଯାହାହେଲେ ବି 100 ଗ୍ରାମ ଚାଉଳ, 100 ଗ୍ରାମ ଚାଉଳ କରୁଛନ୍ତି ତ ଯାହାହେଲେ ବି 100 ଗ୍ରାମ କି 150 ଗ୍ରାମ ଚିନି ପକାଇବେ, ତ ମିଠା ଅଂଶଟା ଟିକେ ରହିବ। ତ ଆମେ ଚିନି ଆଡ଼୍ କଲା ପରେ ତାକୁ ଟିକେ ଗୋଳେଇ ଦେବା, ଟିକେ ହାଲକେ ହାଲକେ ଏମିତି ଗୋଳେଇ ଦେଲେ। ମୁଁ ଝୋଳଟାକୁ ଟିକେ ସ୍ପିଡ଼ କରିଦେଇଛି, ସେ ଫୁଟିଯିବ ଚିନିଟା। ଚିନି କ୍ଷୀର ଫୁଟିଗଲା ପରେ ଦେଖିବେ ଆପଣ କ୍ଷୀରଟା କ୍ରିମି ଷ୍ଟାଇଲରେ ରହିଯିବ। ଟିକେ ବହଳା ଅଂଶ ରହିଗଲେ ସେତେବେଳେ ଆମେ କ'ଣ କରିବା? ଯେଉଁ ଭଜା ଚାଉଳ କରିଥିଲେ ରୁଚି ଚାଉଳଟାକୁ, ସେଇଟାକୁ ପକାଇଦେବା। ସବୁତିକ ରୁଚି ଚାଉଳ ଆମେ ପକାଇଦେବା। ଏପଟେ ଫ୍ଲେମ୍ ଲୋ ଫ୍ଲେମ୍ ରଖିଦେଇଥିବା। ତ ଆମେ କ'ଣ କରିବାକୁ ପଡ଼ିବ? ସେ ରୁଚି ଚାଉଳ ସିଝିଯିବାକୁ ପଡ଼ିବ। ରୁଚି ଚାଉଳ ସିଝିଗଲେ ସିଏ ଯେଉଁ ଥିବ ଗ୍ରେ ସିଝିଗଲା ପରେ ତା'ର କ୍ଷୀରିର ସ୍ମେଲଟା ଆସିଯିବ। ଆପଣ ସେତେବେଳେ ଜାଣିଦେବେ କି ରୁଚି ଚାଉଳ ସିଝିଗଲାଣି। ତେବେ ଆଡ଼୍ କଲା ପରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ରୁଚି ଚାଉଳ ଗୋଳେଇ ସାରିଛେ। ତାକୁ ଟିକେ ଫୁଟିବାକୁ ଛାଡ଼ିବା, ସିଝିବାକୁ ଛାଡ଼ିଦେବା। ଯଦି ଦେଖିବେ ଆପଣ କ୍ଷୀରଟି ବହଳା ହେଇଯାଇଛି, ତ ସେଥିରେ ବି ଆପଣ ଟିକେ ପାଣି ଆଡ଼୍ କରିପାରିବେ, କାରଣ ବେଶୀ ବହଳା ରହିଗଲେ କ୍ଷୀରିଟା ପୁରା ବସିଯିବ। ସେଥିପାଇଁ ପାଣିଆ ଟିକେ ରହିଲେ ସେ ଥଣ୍ଡା ହେଲା ପରେ। ଏବେ ଦେଖନ୍ତୁ, ଚାଉଳ ଫୁଟିଗଲା ପରେ ମା ବାକି ତ ଯେଉଁ ରଖିଥିଲେ କାଜୁ କିସମିସ୍ ଫ୍ରାଏ କରି, ସେଗୁଡ଼ା ବି ଆଡ଼୍ କରିଦେଲେ। ତ ବର୍ତ୍ତମାନ ଚାଉଳଟି ଅଳ୍ପ ସିଝି ଯାଇଥିବ ଆଉ ଅଳ୍ପ ସିଝିବାକୁ ବାକି ଥିବ, ତ ସେତେବେଳେ ଆପଣ କାଜୁ କିସମିସ୍ ଆଡ଼୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, କାଜୁ କିସମିସ୍ ଆଡ଼୍ କଲା ପରେ ସେ ପୁଣି ଥରେ ଫୁଟିଲା। ଫୁଟିକି ଯେତେବେଳେ ଦେଖିବେ ଆପଣ ଚାଉଳଟି ସିଝି ଯାଇଛି, ସେତେବେଳେ ଆପଣ ବାହାରକୁ ଗ୍ୟାସ୍ ଅଫ୍ କରି କ୍ଷୀରି ହାଣ୍ଡିଟାକୁ ବାହାରକୁ କାଢ଼ିଦେବେ। ଗ୍ୟାସ୍ ଅଫ୍ କରିଦେଲି। ଏବେ କ୍ଷୀରି ହାଣ୍ଡିଟାକୁ ମୁଁ ସାଇଡ଼୍ କରିଦେଉଛି। ବର୍ତ୍ତମାନ ଏବେ ଆମ ଭୋଜି ଷ୍ଟାଇଲ୍ର କ୍ରିମି ଲୁକ୍ଟା କେମିତି ଆସିବ, ଏଇଟା ହେଉଛି ତା'ର ମେନ୍ ଜିନିଷଟା। ଭୋଜି ଷ୍ଟାଇଲ୍ର ଯେଉଁ ସମସ୍ତେ ତ କ୍ଷୀରି ବନାନ୍ତି ଧଳା, କିନ୍ତୁ ଏଇଟା ଭୋଜି ଷ୍ଟାଇଲ୍ର କ୍ରିମି ଲୁକ୍ଟା। ଆପଣ ଯେଉଁ ରିଫାଇନ୍ ତେଲ ଆଡ଼୍ କରିପାରିବେ, ତାଠୁ ଭଲ ଯଦି ଟିକେ ଆଉ ଟିକେ କ୍ରିମି ଟେଷ୍ଟ ପାଇଁ ଚାହୁଁଛନ୍ତି, ତ ଆପଣ ସୂର୍ଯ୍ୟଚନ୍ଦ୍ର ଘିଅ ଆଡ଼୍ କରିପାରିବେ। ସୂର୍ଯ୍ୟଚନ୍ଦ୍ର ଘିଅ ଆଡ଼୍ କଲା ପରେ ଦେଖିବେ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ବେଶୀ ନୁହଁ, ଅଳ୍ପ ଚିନି ଆଣିକି ସେଇ ଗରମ ତେଲରେ ଆଡ଼୍ କରିଦେବେ। ମୁଁ 2 ସ୍ପୁନ୍ ଚିନି ଆଡ଼୍ କରୁଛି। ତାକୁ ମୁଁ ଫୁଟେଇଲି। ଦେଖନ୍ତୁ ଆପଣ, ମେରୁନ୍ କଲର୍, ରେଡ଼୍ କଲର୍ ଆସିବ, ମେରୁନ୍ କଲର୍ ପଳେଇ ଆସିବ ଯେତେବେଳେ, ସେତେବେଳେ ଆପଣ ଜାଣିଯିବେ କି ଚିନିଟା ସିଏ ମେଲ୍ଟ ହେଇସାରିଛି। ସେତେବେଳେ ଆପଣ କ'ଣ କରିବେ? ସେଇ କ୍ଷୀରି ହାଣ୍ଡିରେ ବହୁତ ଜାଗ୍ରତରେ ଆଡ଼୍ କରିଦେବେ, କ୍ଷୀରି ହାଣ୍ଡିରେ ପକାଇଦେବେ। ଦେଖିକି ପକାଇବେ, କାରଣ ତେଲ ଛିଟିକିବାର ଚାନ୍ସ ଅଛି। ଦେଖନ୍ତୁ, ତେଲ ଛିଟିକି ଗଲା। ମୁଁ ଏହା ହିଁ କହୁଥିଲି, ଦେଖିକି ପକାଇବେ। ତ ତାପରେ କ'ଣ କରିବେ? ସେ କ୍ଷୀରି ହାଣ୍ଡିଟାକୁ ଗୋଳେଇ ଦେବେ। ମୋର ଏପଟ ଛୋଟ ପେନ୍ରେ ବି କିଛି ଶିରା ରହିଯାଇଛି। ପୁଣି ଥରେ ମୁଁ କ୍ଷୀରି ଟିକେ ଆଣି ସେ ଶିରାରେ ପକାଇଦେବି। ତ ପୁଣି ସେଇଗୁଡ଼ାକ କ୍ଷୀରିରେ ପକାଇଦେବି। ଭଲ ଭାବରେ ମିଶାଇ ଦେବି ମୁଁ। ଦେଖନ୍ତୁ, ଟିକେ ରହିଯାଇଛି, ପୁଣି ଆଡ଼୍ କରିଦେଲି ମୁଁ। ବର୍ତ୍ତମାନ ଦେଖିବେ, ଆମର ଯେଉଁ କ୍ଷୀରିଟା ସମସ୍ତେ ଘରେ ବନାନ୍ତି, ଧଳା ବନାଯାଏ, କିନ୍ତୁ ଭୋଜିରେ ଯେମିତି ବନାଯାଏ କ୍ଷୀରି, ସେଇ ଷ୍ଟାଇଲର, ସେଇ କଲର୍, ଘିଅ କଲର୍ ଆସିଥିବ। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ, କ୍ଷୀରିର କଲର୍ଟି ବି ଚେଞ୍ଜ ହେଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଭୋଜି ଷ୍ଟାଇଲ୍ ଘରୋଇ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏବେ ଆପଣଙ୍କ ପାଳି ଟେଷ୍ଟ କରିବାର।